ହାଏ, ହ୍ୟାଲୋ, ନମସ୍ତେ ମାଇ ଡିୟର୍ ଫ୍ରେଣ୍ଡସ୍। ଏ ମମତା ଉପରେ ଗୋଟେ ବିସ୍ଫୋରକ ବୟାନ ଦେବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଇଏ ମମତାର ହେଉଛି ଭିତରେ ପାପ, ଉପରେ ହେଉଛି ଧର୍ମ। ଭିତରେ ପାପ, ଉପରେ ଧର୍ମ। ହେ ଖାନକି ମାୟା, ତୁ କାହିଁକି କରୁଛୁ ଏତେ ବଡ଼ କୁକର୍ମ? ମମତା ବାନାର୍ଜୀଙ୍କ ମଥାରେ ରାମକୃଷ୍ଣ ଦାସ ମହାପାତ୍ର ମହାପ୍ରଭୁଙ୍କ ଚନ୍ଦନଙ୍କୁ ଲଗାଇଥିଲେ ଆଉ ହଠାତ୍ ଚିହିଁକି ଉଠିଥିଲେ ଦିଦି। ରାଗ ଦେଖିଲେ ତ ଆଜ୍ଞା, ଏ ମମତାର ତା ଭିତର ରୂପଟା ଦେଖିଲେ। ମୁଁ ବୁଝିପାରୁନି, ଏ ମମତା ହିନ୍ଦୁ ନା ମୁସଲିମ? ରେ ଗରଗର ହୋଇ ମଥାରୁ ଚନ୍ଦନ ପୋଛି ପକାଇଥିଲେ। ତାପରେ ହଠାତ୍ କ୍ୟାମେରାଟି ଅନ୍ୟ ଆଡକୁ ବୁଲି ଯାଇଥିଲା। ଦେଖିଲେ ତ ଆଜ୍ଞା, ଇଏ କୋଉଠି ଦୀଘାର ଜଗନ୍ନାଥ ଧାମ କରୁଛି ଆଉ ଜଗନ୍ନାଥଙ୍କର ଚନ୍ଦନ ଯେତେବେଳେ ତା ମଥାରେ ବାଜୁଛି, ତା ପାଦ ରକ୍ତଟା ମୁଣ୍ଡକୁ ଚଢ଼ି ଯାଉଛି। ୟାକୁ ଯାହା ଇଚ୍ଛା ହଉଛି ନା। ଆଉ ଥରେ ଦେଖି ରଖନ୍ତୁ, ଦିଦି ଏଠି ମହାପ୍ରଭୁଙ୍କ ଚନ୍ଦନଙ୍କୁ ଭକ୍ତି କରୁଛନ୍ତି ନା ଅସମ୍ମାନ? ଇଏ ମମତା ଜଗନ୍ନାଥଙ୍କୁ ଥଟ୍ଟା କରୁଛି, ପରିହାସ କରୁଛି। ଏ ଜାଣେନି, ଜଗତର ନାଥ ଜଗନ୍ନାଥ ଚାହିଁଲେ ତାକୁ ପୁରା ଭସ୍ମ କରିଦେବେ, ଭସ୍ମ। ପୁଣି ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।